ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣଙ୍କୁ ସ୍ୱାଗତ ଜୟ ମା କାଳୀ ଚ୍ୟାନେଲରେ। ତ ଫ୍ରେଣ୍ଡ, ଆଜି ଆମେ ଜାଣିବା, କିଛି ଲୋକ ମୋତେ କମେଣ୍ଟ କରିଥିଲେ କି କିପରି ଯିଏ ଆପଣଙ୍କ ଏକ୍ସ ହଉ, ଆପଣଙ୍କର ହଜବେଣ୍ଡ ହଉ, ଆପଣଙ୍କର ୱାଇଫ୍ ହଉ କି ଆପଣଙ୍କ ଲଭର୍ ହଉ, ଯିଏକି ସବୁବେଳେ ଆପଣଙ୍କ ସହିତ ଝଗଡ଼ା ଲଗାଉଛନ୍ତି କି ଆଉ କୌଣସି ଝିଅଙ୍କ ସହିତ କି ପୁଅଙ୍କ ସହିତ ରିଲେସନ୍ ରଖୁଛନ୍ତି, ତ ଆପଣଙ୍କ ସହିତ ଠିକ୍ସେ କଥାବାର୍ତ୍ତା ହେଉନାହାନ୍ତି, ଆପଣଙ୍କ ଫ୍ୟାମିଲିରେ ସବୁବେଳେ ଅଘଟଣ ଘଟୁଛି କି ଝଗଡ଼ା ହେଉଛି କିମ୍ବା ଆପଣଙ୍କ ଲଭର୍ ଆପଣଙ୍କୁ ଛାଡ଼ିକି ପଳେଇଛି, ତ ଆଜି ସେଇ ଟପିକ୍ ବିଷୟରେ କଥା ହେବୁ କି ମୁଁ ଆପଣଙ୍କୁ ଜଣେଇବି କିପରି ବଶୀକରଣ କରି ଆପଣଙ୍କୁ ଆପଣଙ୍କ ଲାଇଫ୍ରେ ଖୁସିରେ ରହିପାରିବେ କିମ୍ବା ଆପଣଙ୍କର ଯଦି ବ୍ରେକଅପ୍ ହେଇଯାଇଛି, କିପରି ଆପଣଙ୍କ ଲାଇଫ୍କୁ ତାଙ୍କୁ ପୁଣି ଆଣିପାରିବେ। ଯଦିଓ ଫ୍ରେଣ୍ଡ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବର୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବର୍ କରିନିଅନ୍ତୁ ଆଉ ଲାଇକ୍ ସେୟାର ମଧ୍ୟ କରିଦିଅନ୍ତୁ, କାହିଁକିନା ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତ ସର୍ବପ୍ରଥମେ ଆପଣ ଦେଖିବେ ଆଉ ଉପକୃତ ମଧ୍ୟ ହେଇପାରିବେ। ଫ୍ରେଣ୍ଡ, ଜାଣିବା ଏ ବଶୀକରଣ ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ହେବ। ଏଥିପାଇଁ ଦରକାର ପଡ଼ିବ ଗୋଟେ ଲାଲ କପଡ଼ା ଦରକାର ପଡ଼ିବ, ଗୋଟେ ବ୍ଲାକ୍ର ମାର୍କର ପେନ୍ ଦରକାର ପଡ଼ିବ ବ୍ଲାକ୍ର, ଆଉ ଦରକାର ପଡ଼ିବ କିଛି ସାଦା ପେପର୍, ପୁରା ସାଦା ପେପର୍, ଆଉ କିଛି ଏଲାଇଚି, ଆଉ ଗୋଟେ ପୁରା ଏଲାଇଚି, ଆଉ ଗୋଟେ ଦୀପ ଆପଣଙ୍କୁ ଦରକାର ପଡ଼ିବ। ବାସ୍, ଏଇଥିରେ ହିଁ କାମ ହେବ। ମୁଁ ଆପଣଙ୍କୁ ଜଣାଇ ଦେଉଛି କିପରି କାମ କରିବେ। ପ୍ରଥମେ ଆପଣ ହ୍ୱାଇଟ୍ ପେପର୍ ନେଇ ଆସିବେ। ହ୍ୱାଇଟ୍ ପେପର୍ ନେଇ ଆସିଲା ପରେ ବ୍ଲାକ୍ କଲର୍ ଯେଉଁ ମାର୍କର୍ ନେଇ ଆସିବେ, ତାକୁ ନେଇ ଆସିବେ। ଆଣି ସାରିଲା ପରେ କ'ଣ କରିବେ ନା, ଆପଣ ଯଦି ଝିଅ ହେଇଛନ୍ତି ତାହେଲେ ପୁଅ ନାଁ ଆଗେ ଉପରେ ଲେଖିବେ, ହେଲା କି? ଆଉ ଯଦି ପୁଅ ହେଇଛନ୍ତି ତାହେଲେ ଝିଅ ନାଁ ଉପରେ ଲେଖିବେ, ହେଲା କି? ଯାହାକୁ ଆପଣ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ନାଁଟି ସର୍ବେ ପ୍ରଥମେ ଲେଖା ହେବ। ଆଉ ମୁଁ କହିଦେଉଛି, ଯଦି ସପୋଜ୍ ଜଣଙ୍କ ନାଁ ରାଜୁ, ରାଜୁ ଲେଖିଦେଲ। ରାଜୁ ଲେଖି ସାରିଲା ପରେ ତଳେ କିଛି ମନ୍ତ୍ର ଲେଖିବାକୁ ପଡ଼ିବ। ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ମନ୍ତ୍ରଟିକୁ ଲେଖିଦେଇଛି। ଯେମିତି ଆପଣଙ୍କ ଯାହାକୁ ଧର ବସ, ଆପଣ ଗୋଟେ ଝିଅ ହେଇଛନ୍ତି କି ପୁଅକୁ ବଶୀକରଣ, ତ ପୁଅଟି ନାଁ ରାଜୁ, ତ ରାଜୁ ଲେଖିଦେବେ ଉପରେ, ତଳେ ଲେଖିଦେବେ ଏଇ ମନ୍ତ୍ରଟିକୁ। ରାଜୁ ଜାଗାରେ ମୁଁ ଯେମିତି ରାଜୁକୁ ରାଜୁ ନାଁ ନେଇଛି, ସେ ରାଜୁ ଜାଗାରେ, ଯେମିତି ମନ୍ତ୍ର ଜାଗାରେ ଯେଉଁଠି ରାଜୁ ଲେଖାଯାଇଛି, ସେଠି ଆପଣଙ୍କୁ ଆପଣ ଯାହାକୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି ତାଙ୍କ ନାଁଟି ନେବେ, ସେ ଝିଅ ହଉ କି ପୁଅ ହଉ। ତାପରେ କ'ଣ କରିବେ? ଏ ପେପରଟିକୁ ସାଙ୍ଗେ ସାଙ୍ଗେ ଫୋଲ୍ଡ କରିଦେବେ, ହେଲା କି? କଥା ମନେ ରଖନ୍ତୁ, ଏ ପେପରଟିକୁ ସାଙ୍ଗେ ସାଙ୍ଗେ ଫୋଲ୍ଡ କରିଦେବେ। ନା ତାପରେ କ'ଣ କରିବେ ନା, ତାପରେ ଆଉ ଗୋଟେ ପେପର, ହେଲା କି? ଆଉ ଗୋଟେ ପେପରକୁ, ଦୁଇଟା ପେପର ଚିରିକି ରଖିଥିବେ, ଆଉ ଗୋଟେ ପେପରଟିକୁ ଆପଣ ଆଣିବେ। ପେପରଟି ଆଣି ସାରିଲା ପରେ ଆପଣଙ୍କ ନାଁ ଫାଷ୍ଟ ଲେଖିବେ, ହେଲା କି? ଆପଣଙ୍କ ନାଁ ହେଲା, ଆପଣ ଗୋଟେ ଝିଅ, ଆପଣଙ୍କ ନାଁ ହେଲା ପିଙ୍କି। ଆପଣ ପିଙ୍କି ଲେଖିଦେଲେ, ଆପଣଙ୍କ ନାଁ ପିଙ୍କି ଲେଖିଦେବେ। ପିଙ୍କି ଲେଖି ସାରିଲା ପରେ କ'ଣ କରିବେ ନା, ଗୋଟେ ପ୍ଲସ୍ ଚିହ୍ନ ଦେବେ। ପ୍ଲସ୍ ଚିହ୍ନ ଦେବେ। ପ୍ଲସ୍ ଚିହ୍ନ ଦେଇ ସାରିଲା ପରେ ଆପଣଙ୍କ ଲାଇଫ୍ରେ ମାନେ ଆପଣଙ୍କ ହଜବେଣ୍ଡକୁ ହଉ ଆଉ କି ଆପଣଙ୍କୁ ଯାହା ଯାହାକୁ ବଶୀଭୂତ କରୁଛନ୍ତି, ସିଏ ଯାହା ସହିତ କଥାବାର୍ତ୍ତା ହେଉଛନ୍ତି କି ସିଏ ଯାହା ସହିତ ରିଲେସନ୍ ଅଛନ୍ତି, ତାଙ୍କ ନାଁଟି ଲେଖିବାକୁ ପଡ଼ିବ, ହେଲା କି? ଆପଣଙ୍କ ଲଭ୍ରେ ଯିଏ ବାଧା ପୁରଉଛି, ତାଙ୍କ ନାଁଟି ଲେଖିବାକୁ ପଡ଼ିବ। ମୁଁ ଯେମିତି ସେ ଝିଅଟା କି ନାଁଟା ଲେଖିଦେଇଛି, ପ୍ଲସ୍ ଚିହ୍ନ ଦେଇକି ପୂଜା ଲେଖିଦେଇଛି, ଯିଏକି ମଝିରେ ପଶୁଛି, ହଇରାଣ କରୁଛି ଆଉ ରିଲେସନସିପ୍ରେ ରହୁଛି। ମୁଁ ତା ନାଁଟି ଲେଖିଦେଲି। ତା ନାଁ ଲେଖି ସାରିଲା ପରେ ତା ପଛପଟେ କିଛି ମନ୍ତ୍ର ଲେଖିବାକୁ ପଡ଼ିବ, ତା ତଳେ, ପେପର୍ ତଳେ। ମନ୍ତ୍ରଟି ଦେଖିଦିଅନ୍ତୁ, ସ୍କ୍ରିନ୍ରେ ଶୋ ହେଇଛି। ଦେଖନ୍ତୁ, ଯେମିତି ଓମ୍ ଚାମ୍ ଓମ୍ ଚଣ୍ଡୀ ଚାମୁଣ୍ଡି ଦୁଷ୍ଟାୟ ଯେଉଁ ପୂଜା ଲେଖାଯାଇଛି। ଆପଣଙ୍କ ରିଲେସନସିପ୍ରେ ଯିଏ ମୁଣ୍ଡ ପୁରଉଥିବ କିମ୍ବା ଆପଣ ସିଏ ତାଙ୍କ ଯାହା ସହିତ ରିଲେସନସିପ୍ରେ ଥିବେ, ତାଙ୍କ ନାଁଟି ଲେଖିଦେବେ। ଯେମିତି ମନ୍ତ୍ର ଲେଖା ହେଇଛି ସେମିତି ଲେଖିଦେବେ କାଗଜ ଉପରେ। ଯେମିତି ଫାଷ୍ଟ ଆପଣଙ୍କ ନାଁ ଲେଖିବେ, ଲେଖି ସାରିଲା ପରେ ଯେମିତି କରିବା କଥା ସେମିତି କରିଦେବେ। ମୁଁ ଏମିତି ଯେମିତି ଫାଷ୍ଟରୁ କହି ଆସିଲି। ତାପରେ କ'ଣ କରିବେ ନା, ଫୋଲ୍ଡ କରିଦେଇଥିବେ ଫାଷ୍ଟ ପେପରଟାକୁ। ତାପରେ କ'ଣ କରିବେ ନା, ଏ ପେପରଟାକୁ ଫୋଲ୍ଡ କରିଦେବେ। ଫୋଲ୍ଡ କରିସାରିଲା ପରେ ଯେଉଁ ଦୀପ ଆପଣଙ୍କୁ ମୁଁ ଦେଖେଇଥିଲି, ଫାଷ୍ଟରୁ କହିଥିଲି, ଦୀପ ଗୋଟେ ଧର, ଦୀପଟିକୁ ଲଗେଇଦେବେ। ଲଗେଇ ସାରିଲା ପରେ ଦୀପରେ କିନା ଫାଷ୍ଟ ସେକେଣ୍ଡ ପେପର ଯେଉଁଟା ପୂଜା ନାଁ ଲେଖା ହେଇଥିବ, ସେଇଟାକୁ ଆଗ ପୋଡ଼ିବେ। ନାଲି ପେପର ପକାଇଦେବେ। ମନେ କରନ୍ତୁ, ନାଲି ପେପରଟାକୁ, ଯେଉଁ କପଡ଼ାଟାକୁ ଆଣିଥିବେ, ତାକୁ ପକାଇଦେବେ। ପକାଇ ସାରିଲା ପରେ ଦୀପଟିକୁ ତା ଉପରେ ରଖିଦେବେ। ରଖି ସାରିଲା ପରେ ଫାଷ୍ଟ ସେକେଣ୍ଡରେ ଯେଉଁ ପେପରଟା ଲେଖିଥିବେ, ସେ ପେପରଟାକୁ ଫାଷ୍ଟ ପୋଡ଼ିବେ। ପୋଡ଼ି ସାରିଲା ପରେ ତାପରେ ଫାଷ୍ଟ ଯେଉଁ ପେପର ପଡ଼ିଥିବ, ଇଏ ଟୋଟାଲ୍ ପୋଡ଼ିଗଲା ପରେ ସେକେଣ୍ଡ ପେପରଟାକୁ, ଫାଷ୍ଟ ଯେଉଁ ପେପର ଆଣିଥିବେ ତାକୁ ପୋଡ଼ିଦେବେ। ପୋଡ଼ି ସାରିଲା ପରେ ସବୁ ଟୋଟାଲ୍ ହେଇଯିବ। ତାକୁ କାଗଜରେ ପୁରେଇ ଗୋଟେ ନଈରେ ଭସେଇ ଦେବେ। ଭସେଇ ସାରିଲା ପରେ ତିନିଥର ନାଁ ନେବେ। ଦେଖିବେ, ଗ୍ୟାରେଣ୍ଟି ଦେଉଛି, ଏ କାମ ସକ୍ସେସଫୁଲ୍ ଯେମିତି ହେଲେ ହେବ।